ଦିଶୁ ରୁଟି କରୁଛ ଏଠି ଭାଉଜ ଆମର ଏଠି ଅଟା ଚକୁଡୁଛନ୍ତି ସିଏ ଏଠି ଦେଖନ୍ତୁ ଏଠି ସବୁ କାଢ଼ିକି ଏଠି କଳ କଲାଣି ରୁଟି କିଏ ଖାଇବ ରୁଟି କିଏ ଖାଇବ ବାବା ଖାଇବେ ସମସ୍ତେ ଖାଇବେ ଆଉ ମାମା ସବୁ ଖାଇବେ ଦାଦା ଖାଇବନି ସେ କ'ଣ ରୁଟି ଏତେ ବିଞ୍ଚିଲେଣି ଅଟା ବିଞ୍ଚିଲେଣି ବାବା ଆଇଲେ ବାଡ଼େଇବେ ଦିଶୁ ବାବା ଆଇଲେ ବାଡ଼େଇବେ ହେଇ ମ୍ୟାଡ଼ାମ୍ କ'ଣ କରୁଛ ତୁମେ ହାତ ଅସନା ହେଇଗଲା ଆଉ ବେଲଣା ପେଡ଼ି କାଇ ଚକୁଡ଼ିବ କାଇ ଏ ପାଣି ପକେଇବ ଗିଲାସରେ ପାଣି ନାହିଁ ଚକୁଡ଼ିବ ବୋଲି ହେଉଛି ଏଠି ଏଠି ଚକୁଡ଼ା ହେଇ ଥୁଆ ହେଇଛି ତାକୁ ନେଇ ଚକୁଡ଼ିବ ପାଲୋ ଅଟା ଚକୁଡ଼ି ଦେଲା କେତେ ଅଟା ମୁଁ କିଏ ଖାଇବ ବାବା ଆଇଲେ ବାଡ଼େଇବେ ଗିଲାସରେ ତ ପାଣି ନାହିଁ ଗିଲାସରେ ତ ପାଣି ନାହିଁ ଆଉ କେମିତି ଅଟା ଚକୁଡ଼ିବ ଗିଲାସରେ ତ ପାଣି ନାହିଁ ସବୁ ଅଟା ଛାଡ଼ିଦେଲା ବାଲ୍ଟିରେ ଅଟା ଅଛି ଆଉ ଦେଲା ଏଠି ଯେଉଁ ଅଟା ଅଛି ତାକୁ ଫୋପାଡ଼ି ଦେବ ଫୋପାଡ଼ି ଦେବ ଟି ପ୍ୟାଣ୍ଟ ସାର୍ଟ ଅସନା ହେଲାଣି ଦେଖିଲ କ'ଣ ହେଲାଣି ସିଏ ପ୍ୟାଣ୍ଟ ସାର୍ଟ ବିଶୁ ବିଶୁ ଏ ବିଞ୍ଚି କ'ଣ କଲାଣି ମାମା ବାଡ଼େଇବ ଗଲା ଗଲା ମାମା ଏଠି ଅଟା ପୁରେଇ ଦେଲେ ବୋଲି ଦେଖ ସେ ରାଗିଗଲା ସେଇଠି ରାଗିଗଲାଣି କାନ୍ଦିଗଲାଣି ମାମା ଏଠି ଅଟା ପୁରେଇ ଦେଲା ବୋଲି ବାଦେଇବ କାହାକୁ ବାଡ଼େଇବ କିଏ ହଇରାଣ କଲା ଏଇଠି ମତ ଅନେଇଲ ମତ ନା ଏଠି ମତ ଅନେଇଲ ତମେ କିଏ ହଇରାଣ କରୁଛି ମାମା ତମେ କ'ଣ ପାଇଁ ମୋ ଝିଅ ହଇରାଣ କରୁଛ ମତେ ଅଟା ଚକୁଡେଇ ଦଉନି ମୁଁ କାହିଁ ହଇରାଣ କରିବି ଯାଉଛି ନାଇଁ କିଛି ପକେଇନି ଗଲା ପୁଣି ଆଇଲାଣି ସେ ହାତ କ'ଣ ହେଲାଣି ସିଏ ଅନେଇଲୁ କେଡ ଅନେଇଲୁ ଏଡ ନା ଅନେଇଲୁ ଟିକେ ଏଇ ଘାଣ୍ଟି ଦେଲା ସବୁ ସିଏ